ପହଞ୍ଚେଇଥିଲୁ ତାଙ୍କୁ, କିନ୍ତୁ ନ୍ୟାରୋ ଥିବା କାରଣରୁ ଆମେ ଓଭରଟେକ୍ କରିପାରିଲୁ ନାହିଁ ନା। ଯେମିତି ଧକ୍କା ମାରିଦେଇଥିଲେ ଅଲଗା ହେଇଥାନ୍ତା, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆଣିକି ଆମେ ତାକୁ ନ କରିକି ଯେତେବେଳେ ଫଲୋ କଲୁ, ଦୁଇଟା ହମ୍ପସ୍କୁ ଡେଇଁକିରି ପଳେଇଲେ, ଆମେ ବି ହମ୍ପସ୍କୁ ଡେଇଁଲା ବେଳକୁ ଟିକେ ସ୍ଲୋ ହେଇଗଲା, ତା ଭିତରେ ସେମାନେ ପଡ଼ିଗଲେ। ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ଫେରି ଆସିକିରି ଆମର ଯେଉଁ ବଡ଼ବିଲ୍ ଗାଁ ଅଛି, ପୁଣି ଫେରି ଆସିକିରି ବଡ଼ବିଲ୍ ଗାଁ ଦେଇକିରି ମଣ୍ଡୁଆର ସେ ପଛପଟେଇକି ମଣ୍ଡୁଆ ଭିତରେ ପୁଣି ଏଣ୍ଟ୍ରି କରିଗଲେ। କେନ୍ଦୁଝର ବିଧାୟକଙ୍କ ଗାଡ଼ି ଉପରକୁ ହୋଇଛି ବୋମା ମାଡ଼। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏକ ବୈଠକ ସାରି ଫେରୁଥିବା ବେଳେ ମଣ୍ଡୁଆ ନିକଟରେ ବୋମାମାଡ଼ ହୋଇଥିଲା। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଆଉ ବୋମାମାଡ଼ କରିଥିଲେ। ବିଧାୟକ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି ଆଉ ଗାଡ଼ିଟି ସାମାନ୍ୟ କ୍ଷତି ହୋଇଥିବା ସୂଚନା ରହିଛି। ଟାଉନ୍ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରିଛି ଏ ବିଷୟ ନେଇ। ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ରବିବାର କେନ୍ଦୁଝରରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ହୋଇଛି ବୋମାମାଡ଼। ତେବେ ଏକ ବୈଠକ ସାରି ଫେରୁଥିବା ସମୟରେ ମଣ୍ଡୁଆ ନିକଟରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି ଏବଂ ଏହି ଦୁଇ ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ପୋଲିସ ତନାଘନା କରୁଛି, ଖୋଜିବା ପାଇଁ ଚେଷ୍ଟା କରୁଛି। ତେବେ ବିଧାୟକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଟାଉନ୍ ଥାନା ପୋଲିସ ଏ ନେଇ ଏକ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। 11:00 ବେଳେ ଆମର ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି, ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି, ତା ଡାହାଣ ପଟେ ଯେଉଁଠି 120 ବାଟାଲିଆନ୍ ଅଛି, ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11:00 ବେଳେ ଜର୍ ସେଠି ଯାଇକି ମୁଁ ପହଞ୍ଚିଥିଲି ଏବଂ 11:00 କାର୍ଯ୍ୟକ୍ରମ 11:40 ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12:00 ପାଖାପାଖିରେ, ଏକ୍ଜାକ୍ଟଲି 12:00 ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା। ସେ ସମୟରେ ଯେତେବେଳେ ମୁଁ ବାହାରିଲି ମେନ୍ ରୋଡ଼କୁ ଉଠିବା ସମୟରେ, ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟ୍ର ପିଲା, ସେ ଓହ୍ଲେଇକରି ଗୋଟିଏ ବମ୍ ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହୋଇଛି, ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟଟା ଡ୍ୟାମେଜ୍ ହୋଇଛି ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ ପିଓସୋ ଥିଲେ, ପ୍ରାଇଭେଟ୍ ସିକ୍ୟୁରିଟି ଯିଏ ସରକାରୀ ସିକ୍ୟୁରିଟି ଯିଏ ପିଓସୋ ଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼ିଲା। ଦୌଡ଼ିବା ଫଳରେ ସେମାନେ ହୁଣ୍ଡା ସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକିରି ସେମାନେ ନରଣପୁର ଆଡ଼କୁ ଯିବା ଭିତରେ, ନରଣପୁର ଆଗରେ ଯେଉଁ ହଳଦିଆ ଟାଙ୍ଗିରି ଅଛି ସେ ପେଟ୍ରୋଲ୍ ପମ୍ପରେ ୟୁଟର୍ନ କରି ସେମାନେ ରେଲୱେ ଷ୍ଟେସନ୍ ଆଡ଼କୁ ଗଲେ ଏବଂ ରେଲୱେ ଷ୍ଟେସନ୍ ସାମ୍ନାରେ ଆମେ ତାକୁ ପହଞ୍ଚାଇ ଦେଇଥିଲୁ, ଫଲୋ କରିଥିଲୁ, କିନ୍ତୁ ସେଠି ହମ୍ପସ୍ ଏବଂ ନ୍ୟାରୋ ରାସ୍ତା ଥିବା କାରଣରୁ ସେମାନେ ରାସ୍ତାକୁ ବି ଛାଡ଼ିଲେ ନାହିଁ, ବନ୍ଦ କରିଦେଲେ ଏବଂ ତା ପିଛା ପିଛା ଯେତେବେଳେ ଆମ ଗାଡ଼ି ଟିକେ ଜଷ୍ଟ ଟିକେ ସ୍ଲୋ ହେଲା, ସେମାନେ ରେଲୱେ ଷ୍ଟେସନ୍ ଆଗକୁ ଯାଇକରି ୟୁଟର୍ନ କରି ପଛପଟେ ଯେଉଁ ଗାଁ ଅଛି, ଯେଉଁ ବଡ଼ବିଲ୍ ଗ୍ରାମ, ସେ ବଡ଼ବିଲ୍ ଗ୍ରାମ ରୋଡ଼୍ ଦେଇକରି ସେମାନେ ପୁନର୍ବାର ମଣ୍ଡୁଆର ଭିତରେ ପ୍ରବେଶ କରିକିରି ବର୍ତ୍ତମାନ ସହର ଭିତରେ ସେମାନେ ପ୍ରାୟତଃ ଥିବେ ଏବଂ 5 ମିନିଟ୍ ଭିତରେ ମୁଁ ଯେତେବେଳେ ଖୋଜିକି ପାଇଲି ନାହିଁ, ସଙ୍ଗେ ସଙ୍ଗେ ଟାଉନ୍ ଥାନା ଆଇସିଙ୍କ ପାଖକୁ ଆସି ଦେଖା କରି ବର୍ତ୍ତମାନ ତାଙ୍କୁ ମୁଁ ଏ ବାବଦରେ କମ୍ପ୍ଲେନ୍ଟା ଦେଇଛି, ଏବେ FIR କପିଟା ମଧ୍ୟ ମୁଁ ଦେବା ପାଇଁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ 2 ବମ୍ ଧରିକିରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଯାଇ ବାଟାଲିଅନ୍ରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିଲୁ, ରାସ୍ତାକୁ ଉଠିନୁ, ସେପଟୁ ରାସ୍ତାରୁ 2 ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଦେଲେ ଆଉ ବମ୍ ଇଏ 2 ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲାକୁ ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ 2 ନରମପୁର ଲାଇନ୍ ଗଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।